ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ସ୍ନିଗ୍ଧା। ତାହେଲେ ଆଜିର ଏହି ଭିଡ଼ିଓରେ ଆମମାନେ ସ୍ନିଗ୍ଧା ମହାନ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେ କେବେ ଓଡ଼ିଆ ସିନେମାରେ ଏଣ୍ଟ୍ରି ହୋଇଥିଲେ, ତାଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ସ୍ୱାମୀ, ତାଙ୍କ ପିଲାଛୁଆ, ଆଉ ସେ ଏବେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। 80 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ପ୍ରଥମେ ସେ 80 ମସିହାରେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଆଉ ଏହାପରେ ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ସ୍ନିଗ୍ଧା ମହାନ୍ତି। ତାହେଲେ ସ୍ନିଗ୍ଧା ମହାନ୍ତିଙ୍କ ସ୍ୱାମୀଙ୍କ ନାଁ ହେଉଛି ଜୟପ୍ରକାଶ ମହାନ୍ତି। ଜୟପ୍ରକାଶ ମହାନ୍ତି ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର। ସେ ସୁଟିଂ ସେଟ୍ରୁ ଭଲ ପାଇ ଜୟପ୍ରକାଶଙ୍କୁ ବାହା ହୋଇଥିଲେ, ଆଉ ଏହାପରେ ତାଙ୍କର ଗୋଟିଏ ଝିଅ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ରହିଛି ସମ୍ଭାବନା ମହାନ୍ତି। ତ ସମ୍ଭାବନା ବର୍ତ୍ତମାନ ସମୟରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଦେଖାଦେଇଛନ୍ତି। 2013 ମସିହାରୁ ସମ୍ଭାବନା ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, ଆଉ ଏହାପରେ ସେ ଏବେ ବଲିଉଡ଼ରେ କାମ କରୁଥିବାର ଦେଖାଦେଇଛନ୍ତି। ତାହେଲେ ସ୍ନିଗ୍ଧା ଏବେ ଏକା ନିଜ ଘରେ କଟକରେ ରହୁଛନ୍ତି, ଆଉ ସେ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ବି ଏବେ ନଜର ଆସିଛନ୍ତି। ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତ 5 ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବା ପରେ ସେ ଏବେ ପୁଣି ଥରେ ଓଡ଼ିଆ ସିରିଏଲ୍ କରୁଥିବାର ନଜର ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିବାର ନଜର ଆସିଛନ୍ତି ସ୍ନିଗ୍ଧା ମହାନ୍ତି। ତାହେଲେ ସ୍ନିଗ୍ଧାଙ୍କୁ ଏବେ ପ୍ରାୟ 56 ବର୍ଷ ବୟସ ହୋଇଗଲାଣି। ତାହେଲେ ସ୍ନିଗ୍ଧା ମହାନ୍ତି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ନିଜ କ୍ୟାରିଅରରେ ବହୁତ ସାରା ସିନେମା କରିଛନ୍ତି, ବହୁତ ସାରା ଲୋକଙ୍କ ଭଲ ପାଇବା ପାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ କେମିତି ଲାଗନ୍ତି କମେଣ୍ଟ କରନ୍ତୁ।